ଆମେ ଆସି ପହଞ୍ଚି ଯାଇଥିଲୁ ମଲ୍ଲିକେଶ୍ୱର ମନ୍ଦିର, ଯାହାକି ମାଲକାନଗିରି ବସଷ୍ଟାଣ୍ଡରୁ ଅଳ୍ପ କିଛି ବାଟ ଦୂରରେ। ଏତେ ଦିନ ପରେ ପାହାଡ଼ ଚଢ଼ିବା ଆମ ପାଇଁ କଷ୍ଟ ହୋଇଯାଇଥିଲା। ଦ୍ୱାରଦେଶରେ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ପହଞ୍ଚିଗଲୁ ପାହାଡ଼ର ଅଗ୍ରଭାଗରେ, ଯେଉଁଠି ବାବା ମଲ୍ଲିକେଶ୍ୱର ବିରାଜିତ। ମନ୍ଦିର ପାଖରେ ଏତେ ମାଙ୍କଡ଼ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଆଉ ସେଠି ମାଙ୍କଡ଼ମାନଙ୍କର ଏତେ ଉତ୍ପାତ କାହିଁକି କହୁଛନ୍ତି? ବାବାଙ୍କର ଫାଇନାଲି ଦର୍ଶନ ହେଇଗଲା। ଦର୍ଶନ ସାରି ପାହାଡ଼ ଉପରକୁ ଚାଲିଗଲୁ ପୁରା ମାଲକାନଗିରିର ଭ୍ୟୁଜ୍ ଦେଖିବା ପାଇଁ। ତାପରେ ଏଠି ମାଙ୍କଡ଼ମାନଙ୍କର ଯେଉଁ ଉତ୍ପାତ, ଆମକୁ ନଡ଼ିଆ ଦିଅ, ନଡ଼ିଆ ଦିଅ, ନଡ଼ିଆ ଦିଅ। ଫଟୋ ନ ଉଠେଇକି, ନ ସୁଟ୍ କଲେ କ'ଣ ଆସିହେବ? ଫଟୋ ସୁଟ୍ କରିଦେଲୁ। ତାପରେ ପାହାଚ ଗଣି ନଥିଲୁ ବୋଲି ଆସିଲା ବେଳେ ଟିକେ ପାହାଚ ଗଣି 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 ଗଣି, ଡେଇଁ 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 ପଳେଇ ଆସିଲୁ। 218, 219, 220, 221, 222, 223, 224, 225, 226, 227, 228, 229, 230। ତାପରେ ଯେଉଁଠୁ ଆରମ୍ଭ ହେଇଥିଲା, ସେଇଠି ଆସି ପହଞ୍ଚିଗଲୁ। ଦେଖା ହେଇଗଲା କିଛି ସାର୍ମାନଙ୍କ ସହିତ। ଲଞ୍ଚ ବି ସାରିଦେଲୁ। ଲଞ୍ଚ ସାରିକି ରୁମ୍କୁ ପଳେଇ ଆସିଲୁ। ରହିଲି, ରାଧେ ରାଧେ।